নমস্কার জয় জগন্নাথ হাস্য মুই আপনার স্বাগত করছি মো ইউট্যুব চ্যানেল আপন এপিসোডু তো আপনার কমি অনেক আশা করছি সমস্ত বহু ভালো থাকবে মুখে বহু ভালো আছি তো চালো ফ্রেন্ডস আদিন কার্য ব্লগটি আরম্ভ করা ফ্রেন্ডস এবে তো সপ্তম কলাম ওটা আজ ওষা তো এবে আগে গেলে যাবি চতুর্দশী ওষা শিব মন্দির তো ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଥଣ୍ଡା ପାଣି ବଟଲ୍ ଢାଳିଲି ବୁବୁ ଉପରେ ବୁବୁ ଡରିକି ଛାନିଆ ମା କ'ଣ ଭାବିଲ କ'ଣ ଭାବିଲ ମା ଭାବିଲୁ ମୋ ନାତି କରେଣ୍ଟ ମାରିଲା ବୁବୁ ତୁ କ'ଣ ଭାବିଲୁ ଥଣ୍ଡା ପୁରା ନାଗିଲ ଯା ଭଲା ହେଇଛି ଡରିକି ଛାନିଆ ପୁରା ତ ବୁବୁର ଏବେ ଚାଲିଛି ଆକ୍ୱାରିୟମ୍ ସଫା ମାଛ ଦୁଇଟା କିଣିଛି ଡରିକି ଛାନିଆ ହେଇଗଲେ କେଉଁ ଆଡ଼େ ନେଉଛୁ ତ ରିଷି ତତେ କ'ଣ ସିଦ୍ଧ କରୁଛି ଆଉ ଏମିତି ବହିଛୁ ପାଣି ଢାଳିଲେ ନା ନା ଥଣ୍ଡା ଧରିବ ନ ତ ଫ୍ରେଣ୍ଡସ୍ ଏବେ ଯାଉଛି ମୁଁ ଆଣ ବାଟିବାକୁ ତ ବହୁତ ଜୋର ତ ଗରମ ବି ହେଉଛି ମା ସୁଜି ଆଣବୁନି ତ ରଖିଦେଇଛି ତ ଫ୍ରେଣ୍ଡସ୍ ଦେଖନ୍ତୁ ଆକ୍ୱାରିୟମ୍ ସଫା ହେଇଗଲା କେତେ ସୁନ୍ଦର ଦେଖାଯାଉଛି ମାଛମାନେ କେମିତି ଖେଳୁଛନ୍ତି କେତେ ଗୁଡ଼ିଏ ମାଛ ଥିଲେ ସବୁ ମରିଗଲେ ମାତ୍ର ଦୁଇଟା ମାଛ ସେଇମାନେ ଖେଳୁଛନ୍ତି ସେଇପଟେ ଦେଖିବା ଚାଲନ୍ତୁ ଆମ ଚଢ଼େଇମାନଙ୍କୁ କେମିତି ସେମାନେ ବି ଖେଳୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ କରୁଛ ମହାରାଣୀ ମହାରାଜ ତମେମାନେ ସବୁ କ'ଣ କରୁଛ କ'ଣ ଏ କହନି କ'ଣ କ'ଣ ହେଲା କ'ଣ କ'ଣ ହେଲା ଚୁପଚାପ କ'ଣ ତ ଫ୍ରେଣ୍ଡସ୍ ଦେଖନ୍ତୁ ବାହାରେ ପୁରା ଅନ୍ଧାର ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ପୁରା ଅନ୍ଧାର କିଟିକିଟି ଅନ୍ଧାର ପୁରା କିନ୍ତୁ ବହୁତ ସୁନ୍ଦର ପବନ ହେଉଛି ମୁଁ ଏବେ ଯାଉଛି ଆଣ ବାଟିବି ଫ୍ରେଣ୍ଡସ୍ ଏବେ ତ ଆମର ଚାଲିଛି ସୁଜି ଉପମା ତ ବୋଉ ଖାଇବ ବୋଲି ଏବେ ସନ୍ଧ୍ୟାରେ ତା'ର ଟିଫିନ୍ ସୁଜି ଉପମା ସେଥିପାଇଁ ତା'ର ସୁଜି ଉପମା ହେଉଛି ମା ତାକୁ ବନେଇ ସାରିଲେଣି ବି ସୁଜି ଉପମା ତ ଫ୍ରେଣ୍ଡସ୍ ମୋର ତ ଆଣ ବଟା ସରିଗଲା ବୁବୁର ଖାଇବା ବି ରେଡ଼ି ହେଇଗଲାଣି ସେଠି ସେ ଡାଲମା ପୁଣି ଥରେ ଗରମ କରୁଛି ତ ଗାଧୁଆରେ ଯେଉଁ ଡାଲମା ହେଇଥିଲା ଉପମା ସହିତ ଡାଲମା ଖାଇବ ବୋଲି ସେ ଡାଲମାକୁ ଗରମ କରୁଛି ତ କାଲି ପାଇଁ ଆଜିଠାରୁ ମୋର ଆଣ ବଟା ହେଇଗଲା ଉପମା ସହିତ ଡାଲମା ତୁ କରୁଛ ତ ଫ୍ରେଣ୍ଡସ୍ ମୋତେ ଏବେ ସବୁ କାମ ସରିଗଲା ମୁଁ ଏବେ ବସିଛି ବାହାରେ ଟିକେ ଥଣ୍ଡା ପବନ ହେଉଥିଲା ମାଆ ବସିଥିଲେ ମାଆ ସେଠି ବସିଛନ୍ତି ମୁଁ ଏଠି ବସିଛି ବୁବୁ ସେଠି ଖାଉଛି ବୁବୁ ତୁ ଆଣେ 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 ମୁଁ ଟିକେ ବହିଛି ଆଣେ ଆଣେ ନ ଉଠେଇଲେ ହେବ ନା ତ ଫ୍ରେଣ୍ଡ ଚାଲେ ଯିବା ବୁବୁ ଟିକେ ଟମାଟୋ ଶସ୍ତେ ଆସିବା ତାପରେ ଯିବା ଚାଲନ୍ତୁ ବହୁତ ଟମାଟୋ ସସ୍ ଖାଉଛି ତୁ ପକେଇଛୁ ଟମାଟୋ ସସ୍ ପୁଣି ନେଉଛୁ ଚାଲ ତ ମୁଁ ତ ଟମାଟୋ ସସ୍ ନେଇ ଆସିଲି ତ ବହୁତ ଜୋର ଗରମ ହେଉଛି ତ ଫ୍ରେଣ୍ଡସ୍ ଆମର ଉପର ଫ୍ୟାନ୍ଟା ଖରାପ ହେଇଯାଇଛି ତ ଏବେ ବୁବୁ ସେଇଥିପାଇଁ ଟେବୁଲ୍ ଫ୍ୟାନ୍ ଲଗେଇଛି ହେଲା ଦେଖନ୍ତୁ ରାତିରେ ବି କେମିତି ବିଲେଇ ବୁଲୁଛି ଏଇ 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 ଖୁସି ଆଇଲୁ ପଳେଇଲା ତ ଫ୍ରେଣ୍ଡସ୍ ଦେଖନ୍ତୁ ଚଢ଼େଇମାନଙ୍କୁ କେମିତି ଖାଉଛନ୍ତି ତୁଳସୀ ପତ୍ର ବୁବୁ ତାକୁ ଦେଉଛି ଟିଉସନ୍ରୁ ଆସିକି ସେ ଖାଉଛନ୍ତି
ଖାଇ ଦିଅ ଖାଇ ଦିଅ ଖାଅ ଖାଅ ପୁସା ହେଇଗଲେଣି ନ ପୁରା ବଢ଼ିଆ ଲାଗୁଛନ୍ତି ଖାଇଦିଅ ଏ ଚିଙ୍କି ମିଙ୍କି ସବୁ ଖାଇଦିଅ କି ଆଗେ ଖାଇବ ତୁ ଯାଉନୁ ଖାଇବୁ ସୁନ୍ଦରୀ ତୁ ଯା ଏ ମାଡ଼ କରି ଲାଗିଲେ ଇଏ ତାର ଆଗ ଉପରକୁ ପଳେଇ ଯାଇଛି ଦେଖିବ ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟିକୁ ଶେଷ କରୁଛି ମୋ ଭିଡ଼ିଓଟିକୁ ଆପଣମାନେ କେମିତି ଲାଗିଲା ନିଶ୍ଚୟ ଜଣେଇବେ